ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମର କୃଷ୍ଣା ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆସିଛୁ ପବିତ୍ର ସାକ୍ଷୀଗୋପାଳ ଅଞ୍ଚଳ ବ୍ଲକ ଛକ ପାଖରେ ଥିବା ମହାବୀର ମନ୍ଦିରକୁ। ଏଠାରେ ଶ୍ରୀ ମହାବୀରଙ୍କ ଦର୍ଶନ କରିବା ସହିତ ମନ୍ଦିରର ପରିବେଶ ଏବଂ ଭକ୍ତିମୟ ମାହୋଲକୁ ଆପଣମାନଙ୍କ ସହ ଭାଗ କରିବା। କିନ୍ତୁ ଏହି ମନ୍ଦିରର ବିଶେଷତା କ'ଣ? ଏଠାକୁ ଭକ୍ତମାନେ କାହିଁକି ଆସନ୍ତି? ଆଉ ପ୍ରଭୁ ମହାବୀରଙ୍କ ଦର୍ଶନ କଲେ ଭକ୍ତମାନଙ୍କ ମନରେ କିପରି ଭକ୍ତି ଓ ଶାନ୍ତିର ଅନୁଭୂତି ହୁଏ? ଆଜି ଆମେ ଏହି ସୁନ୍ଦର ମନ୍ଦିରକୁ ନେଇ ଆପଣମାନଙ୍କୁ ପୁରା ଦର୍ଶନ କରାଇବୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଆପଣମାନେ ଦେଖୁଛନ୍ତି ସାକ୍ଷୀଗୋପାଳ ବ୍ଲକ ଛକ ନିକଟରେ ଥିବା ପ୍ରଭୁ ଶ୍ରୀ ମହାବୀରଙ୍କ ପବିତ୍ର ମନ୍ଦିର। ମନ୍ଦିର ପାଖ ଦେଇ ଯାଉଥିବା ଭକ୍ତମାନେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ନିଜର ମନୋକାମନା ପ୍ରକାଶ କରୁଥିବା ଦେଖିବାକୁ ମିଳେ। ପ୍ରଭୁ ହନୁମାନ ହେଉଛନ୍ତି ଶକ୍ତି, ସାହସ, ଭକ୍ତି ଓ ବିଶ୍ୱାସର ପ୍ରତୀକ। ଆସନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯାଇ ପ୍ରଭୁ ମହାବୀରଙ୍କ ଦିବ୍ୟ ଦର୍ଶନ କରିବା। ପ୍ରଭୁଙ୍କ ଏହି ଦିବ୍ୟ ରୂପକୁ ଯିଏ ଦେଖୁଛନ୍ତି କମେଣ୍ଟରେ ଥରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଜୀବନରେ ଯେତେବେଳେ ଅସୁବିଧା ଆସେ ମଣିଷ ଭଗବାନଙ୍କ ଶରଣ ନିଏ। ପ୍ରଭୁ ମହାବୀରଙ୍କ ପ୍ରତି ଭକ୍ତି ଆମକୁ ସାହସ ଓ ଆଶା ଦିଏ। ପ୍ରଭୁଙ୍କ ଚରଣରେ ଆମର ଗୋଟିଏ ପ୍ରାର୍ଥନା, ସମସ୍ତଙ୍କ ପରିବାର ସୁଖ, ଶାନ୍ତି ଓ ସମୃଦ୍ଧି ରହୁ। ମନ୍ଦିର ନିକଟରେ ପହଞ୍ଚିବା ମାତ୍ରେ ଭକ୍ତିମୟ ପରିବେଶ ମନକୁ ଶାନ୍ତି ଦେଇଥାଏ। ପ୍ରଭୁ ଶ୍ରୀ ହନୁମାନଙ୍କୁ ଭକ୍ତମାନେ ଶକ୍ତି, ସାହସ ଓ ଭକ୍ତିର ପ୍ରତୀକ ଭାବେ ପୂଜା କରନ୍ତି। ବିଶ୍ୱାସ କରାଯାଏ ମନରୁ ପ୍ରଭୁ ମହାବୀରଙ୍କ ସ୍ମରଣ କରି ପ୍ରାର୍ଥନା କଲେ ମନରେ ସାହସ ଓ ଆତ୍ମବିଶ୍ୱାସ ବଢ଼ିଥାଏ। ସେଥିପାଇଁ ପ୍ରତିଦିନ ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି। ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ଭକ୍ତିମୟ ପରିବେଶ ଆହୁରି ବଢ଼ିଯାଏ। ଭକ୍ତମାନେ ଦୀପ ଜାଳି ଫୁଲ ଓ ସିନ୍ଦୁର ଅର୍ପଣ କରି ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତି। ଆମେ ମଧ୍ୟ ଆଜି ପ୍ରଭୁ ଶ୍ରୀ ମହାବୀରଙ୍କ ଦର୍ଶନ କରି ତାଙ୍କ ନିକଟରେ ଏକ ପ୍ରାର୍ଥନା କରିବା। ହେ ପ୍ରଭୁ ମହାବୀର, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସୁସ୍ଥ ଓ ଶାନ୍ତିମୟ ଓ ଖୁସିରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ଏଠି ଆମର ଓଡ଼ିଆ ନୂଆବର୍ଷ କହିବାକୁ ଗଲେ ଯେଉଁ ପଣା ସଂକ୍ରାନ୍ତି ହୁଏ, ସେଦିନ ଏଠି ବହୁତ ବଡ଼ ପୂଜା ହୁଏ। ଆଉ ଯଜ୍ଞ ବି 5 ଦିନ ଧରି ହୁଏ। ଆଉ ସନ୍ଧ୍ୟାବେଳ ସମୟରେ ବହୁତ ଭକ୍ତ ସମାଗମ ହୁଅନ୍ତି। ଆଉ ଏଠି ଆସି ପ୍ରସାଦ ସେବନ ବି ହୁଏ। ପ୍ରସାଦ ଖାଇ ସମସ୍ତେ ଘରକୁ ଯାଆନ୍ତି ଭକ୍ତିର ଆସ୍ଥା ନେଇ। ତେବେ ଆଜି ପାଇଁ ଏତିକି। ସାକ୍ଷୀଗୋପାଳ ବ୍ଲକ ଛକ ନିକଟ ମହାବୀର ମନ୍ଦିରର ଏହି ଦିବ୍ୟ ଦର୍ଶନ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କୃଷ୍ଣା ଓଡ଼ିଆ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ମହାବୀର।